ମାର ହାତ ତିଆରି ମଲେଇ ପିଠା। ମା ଗୋଟେ କଦଳୀ ପତ୍ର ଆଣିଲେ, ତାକୁ ପ୍ଲେଟ୍ ସାହାଯ୍ୟରେ ଗୋଲ କରିକି ଛୁରୀରେ କାଟିନେଲେ। ବୁଟ ଠଙ୍ଗା ଯେମିତି କଦଳୀ ଠଙ୍ଗା ଠିକ୍ ସେମିତି। ଦୁଇଟା କଦଳୀକୁ ଦେଲା ଚକଟି, ହାଫ୍ କପ୍ ଚିନି ଦେଇ ଦେଲା ତାକୁ ଘାଣ୍ଟି। ନଡ଼ିଆ କୁରାକୁ ନେଇ କଦଳୀ ଚିନିରେ ଦେଲେ ମିଶେଇ। ମା କଡ଼େଇରେ ଚିନିକୁ ଦେଇ କ୍ୟାରାମେଲ୍ କରିଦେଲା। କ୍ଷୀର ଚାଉଳ ଲୁଣକୁ ମିଶେଇ ଦେଲା। କଦଳୀ ଚିନି ନଡ଼ିଆ କୁରା ଦେଲେ ମିଶେଇ। କଦଳୀ ପତ୍ର ଠଙ୍ଗାରେ ଦେଲେ ପୂରେଇ। ନଡ଼ିଆ କୁରାକୁ ଦେଲେ ତା ଉପରେ ସଜେଇ। ଆଉ ଗୋଟେ ପାତ୍ରରେ ପାଣି ଦେଇ ଗରମ ପାଣିରେ ଷ୍ଟାଣ୍ଡକୁ ଦେଲେ ବସେଇ। ଗୋଟେ ଗୋଟେ ଠଙ୍ଗାକୁ ଦେଲେ ଷ୍ଟାଣ୍ଡ ଉପରେ, ଢାକୁଣି ଦେଲେ ତା ଉପରେ। 20 ମିନିଟ୍ ପରେ ଢାକୁଣି କାଢ଼ିଦେଲେ। ପିଠାକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେଲେ। ମାର ହାତ ତିଆରି ପିଠା କାହାକୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣେଇବେ ପ୍ଲିଜ୍।